Yes, all our respected viewers, learners of English language, ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସାଦରେ ସ୍ୱାଗତ କରୁଛୁ କେସିପି କମ୍ପିଟିଟିଭ୍ ଇଂଲିଶ ପାର୍ଟ 366 ଆଜି ଆପଣଙ୍କ ପାଇଁ ନିଆଯାଇଛି ଗୋଟେ ସୁନ୍ଦର ଟ୍ରାନ୍ସଲେସନ୍ କ୍ଲାସ୍। ପ୍ରତ୍ୟେକ କମ୍ପିଟିଟିଭ୍ ଏକ୍ଜାମିନେସନ୍ସ ମାନଙ୍କରେ ଗୋଟିଏ ଓଡ଼ିଆ ପେପର ଥାଏ। ଓଡ଼ିଆ ପେପରରେ 5ଟି ଇଂରାଜୀ ବାକ୍ୟ ଦିଆଯାଇଥାଏ ଏବଂ କୁହାଯାଇଥାଏ ତାକୁ ଓଡ଼ିଆରେ ରୂପାନ୍ତର କରିବା ପାଇଁ। ସେଇଭଳିଆ ପ୍ରଶ୍ନ ପ୍ରସ୍ତୁତିରେ ଆପଣମାନେ ରଖିବେ। ଏଭଳିଆ ବହୁତ ଗୁଡ଼ାଏ ଲେସନ୍ ଦିଆଯାଇଛି। ଆଜିର ଲେସନ୍ ହେଉଛି ଟ୍ରାନ୍ସଲେସନ୍ସ କ୍ଲାସ୍ ଫର୍ ୟୁ। Yes, let us start the lesson. Translate the following English sentences into Odia. Number 1. The medical science has advanced today. Here, advance is the verb. Okay. Advance ର ଅର୍ଥ କ'ଣ? ଏ ଜାଗାରେ ଉନ୍ନତିରେ ଆସିବା, କୌଣସି ଗୋଟେ ଜିନିଷ ଡେଭଲପ୍ କରିବା। ୟାର ଓଡ଼ିଆ ଟ୍ରାନ୍ସଲେସନ୍ ହେଉଛି ଔଷଧ ବିଜ୍ଞାନରେ ଏବେ ଉନ୍ନତି ଆସିଛି। ସେଣ୍ଟେନ୍ସ 2. The change in climate may affect your health. ଜଳବାୟୁ ପରିବର୍ତ୍ତନ ତୁମ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ। ସେଣ୍ଟେନ୍ସ 3. They walked to the station because they could not afford a taxi. ଗୋଟିଏ ଗାଡ଼ିରେ ଯିବା ପାଇଁ ତାଙ୍କ ପାଖରେ ପଇସା ନଥିଲା। ଓକେ, cannot afford a taxi. afford means କୌଣସି ଗୋଟେ ଜିନିଷ ଖର୍ଚ୍ଚ କରି ପାଇବା ଅର୍ଥରେ affordକୁ ବ୍ୟବହାର କରାଯାଏ। ଗୋଟିଏ ଗାଡ଼ିରେ ଯିବା ପାଇଁ ତାଙ୍କ ପାଖରେ ପଇସା ନଥିଲା, ତେଣୁ ସେମାନେ ଚାଲିକରି ଷ୍ଟେସନକୁ ଗଲେ। ସେଣ୍ଟେନ୍ସ 4. Your support is greatly appreciated by us. Here, what do you mean by appreciate? Appreciate is a regular verb. Appreciated. Appreciate means praise, admire, etc. Okay. ପ୍ରଶଂସା କରିବା। ୟାର ଟ୍ରାନ୍ସଲେସନ୍ ସବୁ ଓଡ଼ିଆରେ ତୁମର ସମର୍ଥନକୁ ଆମେ ଅଧିକ ପ୍ରଶଂସା କରୁଁ। ସେଣ୍ଟେନ୍ସଟି ପେସିଭ୍ ଫର୍ମରେ ଅଛି। ସେଣ୍ଟେନ୍ସ 5. ଶାନ୍ତା ୱାଜ୍ ଆରେଷ୍ଟେଡ୍ ଫର୍ ଡ୍ରଗ୍ ରିଲେଟେଡ୍ ଅଫେନ୍ସ. ନିଶା କାରବାର ଅପରାଧରେ ଶାନ୍ତା ଗିରଫ ହେଲା। ସେଣ୍ଟେନ୍ସ 6. I do not know how to assemble a bicycle. ଏ ଜାଗାରେ ଦେଖନ୍ତୁ 2 ପ୍ଲସ୍ ଇନଫିନିଟିଭ୍ ଲାଗିଛି, 2 ପ୍ଲସ୍ assemble. assemble ହେଉଛି ଏ ଜାଗାରେ ଭାର୍ବ। କ'ଣ ହେବ? ହାଉ ଟୁ assemble a bicycle. ୟାର ଓଡ଼ିଆ ଟ୍ରାନ୍ସଲେସନ୍ ହେବ ଗୋଟିଏ ସାଇକେଲର ସମସ୍ତ ଅଂଶକୁ ମୁଁ ଯୋଡ଼ି ଜାଣେ ନା। ସେଣ୍ଟେନ୍ସ 7. The accident could have been avoided. ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା। could have been avoided ମାନେ ଏଡ଼ାଇ ଦିଆଯାଇ ପାରିଥାନ୍ତା। ଓକେ। ସେଣ୍ଟେନ୍ସ 8. The Indian scientists yearn for sending men to the moon. Yearn, what do you mean by yearn? Here yearn is verb. Yearn means to develop strong desire. ଭାରତର ବୈଜ୍ଞାନିକମାନେ ଚନ୍ଦ୍ରକୁ ମାନବ ପଠାଇବା ପାଇଁ ପ୍ରବଳ ଇଚ୍ଛା କରନ୍ତି। ସେଣ୍ଟେନ୍ସ 9. Transplant the seedlings from the pots into ground. ପାତ୍ରରେ ଥିବା ଚାରାଗୁଡ଼ିକୁ ଭୂଇଁରେ ରୋପଣ କର। ସେଣ୍ଟେନ୍ସ 10. Plastic does not transmit heat. Very simple sentence to translate into your mother tongue. Transmit ମାନେ କୌଣସି ଗୋଟେ ଜିନିଷକୁ ପଠେଇବା ଅର୍ଥରେ transmit ବ୍ୟବହାର ହୁଏ।
प्लास्टिक रे ताप संचारण हुए नाही। एहीपरि सेंटेंस मानक आपण प्रिपेयर करिवे। यस, ट्रांसलेशन इज नॉट ओनली फॉर योर प्रिपरेशंस but also it develop your improve your knowledge in English language. Okay, this much for today. Wait for our next lessons. We are coming back to you so many nice lessons. Those are very expected question answer for your competitive examinations. Thank you for watching our channel.